ଅନେକଙ୍କ ନିଦ ଭାଙ୍ଗିଲା ବେଳକୁ ଏମାନେ ପଡ଼ିଆରେ ଆରମ୍ଭ କରିଦେଇଥିବେ ୱାର୍କଆଉଟ୍। ମୁହଁ ଧୋଇ ବ୍ରଶ୍ କଲାବେଳକୁ ଏମାନଙ୍କ ରନିଂ, ସାଇକେଲିଂ, ଯୋଗ ଆଉ ଧ୍ୟାନ ସରିଯାଇଥିବ। ଅଧିକାଂଶ ସହରୀ ମଣିଷଙ୍କଠାରୁ ଏମାନେ କେଇ ଘଣ୍ଟା ଆଗୁଆ। ନିଜକୁ ଏଭଳି ନିଆରା କରିବା ପାଇଁ ରାଜଧାନୀରେ ଏହି ଯୁବକ ଯୁବତୀମାନେ ଗଢ଼ିଛନ୍ତି 6 AM କ୍ଲବ। 5:30 ଉଠିବାର ଆତ୍ମପ୍ରବର୍ତ୍ତନା ଜାଗ୍ରତ କରୁଥିବା ଲୋକଙ୍କୁ ଏହି କ୍ଲବରେ ସାମିଲ କରାଯାଉଥିବା କହନ୍ତି ପ୍ରତିଷ୍ଠାତା ସଦସ୍ୟ ଆଦିତ୍ୟ ଆଶୁତୋଷ ପଣ୍ଡା। ଆଦିତ୍ୟ କହନ୍ତି ଇନଷ୍ଟାଗ୍ରାମର ଲିଙ୍କରେ ଏହି କ୍ଲବର ସଦସ୍ୟତା ପାଇଁ ଆବେଦନ ଆସିଥାଏ। ଆମେ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି କାର୍ଯ୍ୟକ୍ରମର ସୂଚନା ଦେଉ। ଯେଉଁମାନେ ନିଜର ବିକାଶ ପାଇଁ ଅଙ୍ଗୀକାରବଦ୍ଧ ସେମାନଙ୍କୁ ଏହି କ୍ଲବରେ ଯୋଡ଼ାଯାଇଛି। ଜୁଲାଇ 11, 2021 ଆରମ୍ଭ ହୋଇଥିବା ଏହି କ୍ଲବରେ ଏବେ ଅଛନ୍ତି 25 ଜଣ ସଦସ୍ୟ। ଏହି ପରିବାର ବଢ଼ିବାରେ ଲାଗିଛି। ସଦସ୍ୟମାନେ ଉଭୟ ଅଫ୍ଲାଇନ୍ ଓ ଅନ୍ଲାଇନ୍ରେ ଯୋଡ଼ି ହୋଇ ଯୋଗ, ବ୍ୟାୟାମ, ଧ୍ୟାନ ଓ ଦୌଡ଼କୁଦରେ ଅଂଶୀଦାର ହେବା ସହ ଅନ୍ୟକୁ ସହଯୋଗ କରୁଛନ୍ତି। ଆମେ ସମସ୍ତଙ୍କୁ ଇମ୍ପ୍ରୁଭ୍ କରିବାକୁ ଇଚ୍ଛା ଅଛି ଆମର ଲାଇଫ୍ରେ, ଅଲଗା ଅଲଗା ପାର୍ଟସ୍ରେ। କିଏ ଫିଜିକାଲ, କିଏ ହେଲ୍ଥ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି, କିଏ ମେଣ୍ଟାଲ ଷ୍ଟ୍ରେଙ୍ଥ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି, କିଏ ନିଜ ସୋସିଆଲ କନେକ୍ସନ୍ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି, କାହିଁକି ଭଲ ସାଙ୍ଗ ନାହାନ୍ତି, କାହିଁକି ଏସବୁ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍। ଆମର ଯେଉଁ କମ୍ୟୁନିଟି ଥ୍ରୁରୁ ୟେସ୍ ଆପଣଙ୍କୁ ହେଲ୍ଥ ଇମ୍ପ୍ରୁଭ୍ ହେଉଛି, ଆପଣଙ୍କୁ ଭଲ ସାଙ୍ଗ ମିଳୁଛନ୍ତି, ଆପଣଙ୍କୁ ମୋଟିଭେସନ୍ ମିଳୁଛି, ନହେଲେ ମୁଁ ଗୋଟେ କରିକି ଛାଡ଼ିଦେଇଥାନ୍ତି। ବଟ୍ ମାନେ ଜଷ୍ଟ ବିକଜ୍ ଦେୟାର୍ ଫୋର୍ ପିପଲ୍ ଦେୟାର୍, ୱି କାଇଣ୍ଡ ଅଫ୍ ମୋଟିଭେଟ୍ ଇଚ୍ ଅଦର୍ କି ନାଇଁ ସାରିଆର୍ ଅଛି ଆଣ୍ଡ ୱି ଗେଟ୍ ଇଟ୍ ଡନ୍। ପାର୍କରେ ଚାଲିଛି ବିଭିନ୍ନ ପ୍ରକାର ୱାର୍କଆଉଟ୍। ଏକାଠି ହୋଇଛନ୍ତି କ୍ଲବର 4 ଜଣ ପ୍ରତିଷ୍ଠାତା ସଦସ୍ୟ। ଦୌଡ଼କୁଦ ଓ ବ୍ୟାୟାମ ସହିତ ପାରସ୍ପରିକ ସମ୍ପର୍କ ଓ ସହଯୋଗ ମିଳୁଥିବାରୁ 6 AM କ୍ଲବ ବହୁତ ମଜାଦାର ଓ ପ୍ରେରଣାଦାୟୀ ହୋଇଥିବା କହନ୍ତି କ୍ଲବର ଅନ୍ୟ ଜଣେ ସଦସ୍ୟା ମନ୍ମୟୀ ମହାପାତ୍ର। ମନ୍ମୟୀ କହିଛନ୍ତି ଆମେ ସହରର ଅଲଗା ଅଲଗା ଜାଗାରେ ୱାର୍କଆଉଟ୍ କରିବା ସହିତ ବିପଦରେ ପଡ଼ିଥିବା ସଦସ୍ୟମାନଙ୍କୁ ସମ୍ବଳ ଯୋଗାଡ଼ କରି ଆମେ ସହଯୋଗ କରିଥାଉ। ଅତୀତରେ ଜଣେ ସଦସ୍ୟଙ୍କ ପରିବାର ପାଇଁ ଆମେ 14 ଦିନରେ 75,000 ଟଙ୍କା ଯୋଗାଡ଼ କରି ଦେଇପାରିଥିବାରୁ ଆମର ଆତ୍ମବିଶ୍ୱାସ ବଢ଼ିଛି। କ୍ଲବର ଅନ୍ୟତମ ସଦସ୍ୟ ଅର୍ଜୁନା ଶିଲା ଓ ଓମ୍ ଦୁବେ କ୍ଲବର କାର୍ଯ୍ୟକଳାପ ବହୁତ ଭଲ ଲାଗୁଥିବା କହିଛନ୍ତି। एक बार जब स्टार्ट हो जाता है तो कंटिन्यू हो के पूरा दिन एक शेड्यूल में हो जाता है, वो तो अच्छा लगता है। कम्युनिटी और बढ़ेगा और लोगों के लिए अच्छा रहेगा, मतलब मिलके एक्सरसाइज करने में ज़्यादा अच्छा मज़ा आएगा। मैं हॉस्टल में ऑफकोर्स मेरा एक रूटीन था, बट व्हेन आई केम ओवर हियर मेरा रूटीन पूरा ख़राब हो गया था। एंड देन दिस संडे जब मुझे माँ ही बुलाई फॉर दिस वर्कआउट, उस दिन से मैंने वापस अपना रूटीन बेटर करना शुरू किया एंड आई लव्ड इट वर्किंग आउट विद दिस पीपल। ସକାଳୁ ଜଲ୍ଦି ଉଠୁଥିବାର ମଜା ଏବେ ଅନୁଭବ କରିହେଉଥିବା ସେମାନେ କହିଛନ୍ତି। 6 AM କ୍ଲବ ଏବେ ସାରା ଦେଶରେ ତିଆରି କରୁଛି ଭଲ ଏକ କମ୍ୟୁନିଟି, ଯେଉଁଠି ପ୍ରତ୍ୟେକ ସଦସ୍ୟ ନିଜକୁ ଶାରୀରିକ, ମାନସିକ ଓ ଆତ୍ମିକ ଭାବେ ସୁସ୍ଥ ରଖିବା ସହିତ ଅନ୍ୟକୁ ବଢ଼ାଇ ଦେଉଛନ୍ତି ସହଯୋଗର ହାତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।